ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ଟେଷ୍ଟି ଟ୍ରିଟ୍ସ ବାଇ ପୂଜା ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆପଣ ସମସ୍ତଙ୍କୁ ଜନ୍ମାଷ୍ଟମୀର ଅଗ୍ରିମ ଅଭିନନ୍ଦନ। ଆଜି କୃଷ୍ଣଙ୍କର ଏକ ପ୍ରିୟ ଭୋଗ ଆମେ ବନେଇ ଦେଖେଇବା। ବିନା ମଲାଇ ଯଦି ଆପଣଙ୍କ ପାଖରେ ନଥିବ, ଆପଣ କେମିତି ମାଖନ ବନେଇ ପ୍ରଭୁଙ୍କ ପାଖରେ ଭୋଗ ଲଗାଇ ପାରିବେ, ଆପଣଙ୍କୁ ଆଜି କହିବି। ସେଥିପାଇଁ ମୁଁ କିଛି ଘିଅ ନେଇଯାଇଛି, 1 କପ୍ ଘିଅ ନେଇଛି ଆଉ ଆଇସ୍ କ୍ୟୁବ୍ସ ନେଇଯାଇଛି ଆଉ କିଛି ମିଶ୍ରି ନେଇଛି। ମୁଁ ଘିଅ ନେଇ ଗୋଟେ ପାତ୍ରରେ ଆଇସ୍ କ୍ୟୁବ୍କୁ ଦେଇଦେଲି। ଏବେ ଗୋଟେ ବିଟର୍ ସାହାଯ୍ୟରେ କି ଚାମଚ ସାହାଯ୍ୟରେ ଏହାକୁ ବିଟ୍ କରିବି। ଦେଖନ୍ତୁ, ମୁଁ ଭିଡ଼ିଓଠୁ ଜମା ସ୍କିପ୍ ବି କରିନି। ଦେଖନ୍ତୁ, ବରଫ ପଡ଼ିବା ମାତ୍ରେ ଲହୁଣୀ ଘିଅ ଗୁଡ଼ିକ ଲହୁଣୀରେ ପରିଣତ ହେବାକୁ ଷ୍ଟାର୍ଟ କରିବ। ଦେଖନ୍ତୁ, କଲର୍ କେତେ ଆମର ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ପୁରା ଲହୁଣୀ ଭଳି ହେଇଗଲାଣି। ଆପଣ ଏହିପରି ଭାବେ ବିନା ମଲାଇରୁ ମଧ୍ୟ ଘରେ ଥିବା ଘିଅରୁ 5 ମିନିଟ୍ ଭିତରେ ଲହୁଣୀ ବାହାର କରି ଭଗବାନଙ୍କ ପାଖରେ ଭୋଗ ଲଗାଇ ପାରିବେ। ଦେଖନ୍ତୁ, ପୁରା ଆମର ଲହୁଣୀ କନସିଷ୍ଟେନ୍ସି ଆସିଗଲାଣି। ଏବେ ଆମେ କ'ଣ କରିବା? ବଳକା ବରଫକୁ ଲହୁଣୀରୁ କାଢ଼ିଦେବା। ଏବେ ଲହୁଣୀରେ କିଛି ମିଶ୍ରିକୁ, ବଡ଼ ମିଶ୍ରି ଖଣ୍ଡକୁ ନେଇ ମୁଁ ଛୋଟ ଛୋଟ କରି ଭାଙ୍ଗି ନେଇଛି। ମିଶ୍ରି ଖଣ୍ଡ କିଛି ଦେଇଦେବା। ମାଖନ ମିଶ୍ରି ଶ୍ରୀକୃଷ୍ଣଙ୍କର ବହୁତ ପ୍ରିୟ ଭୋଗ। ମିଶ୍ରି ଆଉ ଲହୁଣୀକୁ ଭଲ ଭାବରେ ଗୋଳେଇ ନେବା। ଏବେ ମାଖନ ମିଶ୍ରି ପ୍ରସ୍ତୁତ ହୋଇଗଲା। ଆପଣ ଘରେ ମଲାଇ ନଥିଲେ ମଧ୍ୟ ଆପଣ ଘିଅରୁ ମାଖନ ବନେଇ ଭଗବାନଙ୍କ ପାଖରେ ଭୋଗ ଲଗାଇ ପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଓ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।